ମୋର ବୋଉ ନିଜିଗଡ଼ ଟିକିରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଥିଲେ। ଆଜି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ? ଅଭିଯୋଗ ଯେ ଏଇ ଯେ ଆମର ନିଜିଗଡ଼ ଗ୍ରାମ ପଞ୍ଚାୟତର 4 ବୁଥ 13, 14, 15, 16 ମାତ୍ରାଧିକ ପୋଲିଂ ହୋଇଛି। ସେଠି ଟୋଟାଲ ଲୋକ ସଂଖ୍ୟାର 94% ମତଦାନ ହୋଇଛି, ଯେତେବେଳେ କି ସେ ଗ୍ରାମର ଅଧିକାଂଶ ଲୋକ ଗ୍ରାମ ବାହାରେ ଏବଂ ଜିଲ୍ଲା ବାହାରେ ଇଭିନ୍ ଭାରତ ବାହାରେ ମଧ୍ୟ ଚାକିରି କରୁଛନ୍ତି। ତେଣୁ ସେମାନଙ୍କ 35-40% ଲୋକ ବାହାରେ ଥାଇ ମଧ୍ୟ ଏତେ ସଂଖ୍ୟାରେ ପୋଲିଂ ହେବା ନିଶ୍ଚୟ ଭାରି ଆଶ୍ଚର୍ଯ୍ୟକର କଥା, ସନ୍ଦେହଜନକ। ଆମେ ଦାବି କରୁଛୁ ଯେ ସେଇ ବୁଥ 4 ଆମର ସେନ୍ସିଟିଭ କରାଯାଏ, ତାକୁ ପୁନଃ ମତଦାନ ବ୍ୟବସ୍ଥା ତୁରନ୍ତ କରାଯାଏ। ସେଠି ଅସାମାଜିକ ଯୁବକଙ୍କର ପ୍ରାଦୁର୍ଭାବ ଅଧିକ, ତେଣୁ ସେଠାରେ ଏଜେଣ୍ଟ ଦେବା ପାଇଁ ପ୍ରାୟ ସମ୍ଭବ ନୁହଁ। ଏଜେଣ୍ଟମାନେ ମଧ୍ୟ ରାଜି ହୁଅନ୍ତି ନାହିଁ, ଯାହାର ସୁବିଧା ଏବଂ ଯାହାର ସେମାନେ ଫାଇଦାଟା ନିଅନ୍ତି। ଆମେ ଆମର ମାନ୍ୟବର ନିର୍ବାଚନ କମିଶନକୁ ଜଣାଇଛୁ, ଜିଲ୍ଲାପାଳ କଟକଙ୍କୁ ଜଣାଇଛୁ, ଉପଜିଲ୍ଲାପାଳ ଆଠଗଡ଼ଙ୍କୁ ମଧ୍ୟ ଜଣାଇଛୁ। ସେ ସମୟରେ ଆମେ ଗୋପୀନାଥପୁର ଶାସନ ବିଷୟରେ ଖବର ପାଇଲୁ, ସେଠି ଜଣାଇଥିଲୁ, ଆମେ ଡିଏସପିଙ୍କୁ ଜଣାଇଥିଲୁ, ଆମର ତହଲଦାର ସାର୍ଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ଥରଟେ ଜଣା ହୋଇଥିଲା, କିନ୍ତୁ ସେପଟୁ କିଛି ସେମିତି ଖବର ନାହିଁ କି କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନା କି ଜଗିବା ପାଇଁ ବ୍ୟବସ୍ଥା କରାଗଲା।